ଗୋଟିଏ ବଗ ଗୋଟିଏ କୋକିଶିଆଳି ଭଲ ସାଙ୍ଗ ଥିଲେ। ଏକ ମନ ହୋଇ ଚଳି ଆସୁଥିଲେ। ଦିନେ କୋକିଶିଆଳ ଏକ ଉପାୟ ପାଞ୍ଚିଲା। ବଗକୁ ଦିନେ ଥଟ୍ଟା କରିବା ପାଇଁ ଯୋଜନା କଲା। ଥଟ୍ଟା କରିବା ପାଇଁ ଯୋଜନା କଲା। ସେ ତା ଘରେ ଏକ ଭୋଜିର ଆୟୋଜନ କରି ବଗକୁ ଖାଇବା ପାଇଁ ଡାକିଲା। ବଗ ଖୁସିରେ ଏଥିରେ ରାଜି ହୋଇଗଲା। ଭୋଜି ଦିନ ଠିକ୍ ସମୟରେ ବଗ କୋକିଶିଆଳ ଘରେ ପହଞ୍ଚି ଦେଖିଲା ଦୁଇଟି ଚଟକା ଥାଳିରେ ତରଳ ଖାଇବା ଜିନିଷ ସବୁ ବଢ଼ା ହୋଇଛି। ବଗ ତ ଥଣ୍ଟରେ ଖାଏ। ତାକୁ ଗହିରିଆ ପାତ୍ର ଦରକାର। ସେ ଆଉ କିଛି ଖାଇ ପାରିଲା ନାହିଁ। କୋକିଶିଆଳ ମଜାରେ ସବୁ ଚାଟି ସଫା କରିଦେଲା। ବିଚରା ବଗ ଖାଇ ନ ପାରି ଭୋକରେ ଘରକୁ ଫେରିଲା। ବଗର ରାଗ ମୁଣ୍ଡରେ ଚଢି ଯାଇଥିଲା। ସେ ସେହି ଅପମାନର ପ୍ରତିଶୋଧ ନେବା ପାଇଁ ଅପେକ୍ଷା କରିଥାଏ। ଦିନେ ବଗ ଏକାପରି ଭୋଜିର ଆୟୋଜନ କରି କୋକିଶିଆଳକୁ ଖାଇବା ପାଇଁ ଡାକିଲା। ସେ ଦୁଇଟି ସୁରେଇରେ ଖାଇବା ଜିନିଷ ରଖିଥିଲା। କୋକିଶିଆଳ ପହଞ୍ଚିବା ମାତ୍ରେ ଡାକିଲା, ଭାଇ ଆସ ଭୋଜନ କରିବା। ସୁରେଇରେ ଖାଇବା ଜିନିଷ ଥିବା ଜାଣି ହଲ ନା ବାବା ଦେଖ ମୁଣ୍ଡରେ ବୁଦ୍ଧି ଆସିବ ଜାଣି କୋକିଶିଆଳର ଅକଲ ଗୁଡୁମ ମାନେ ବୁଦ୍ଧି ଗୁଡୁମ ମାନେ ବୁଦ୍ଧି ଅକଲ ମାନେ କଣଟା କରିବନି ମାନେ ଭାବି ପାରିଲାନି। ଗୁଡୁମ ମାନେ ବୁଦ୍ଧି କୁଆଡେ ହଜିଗଲା। ଗୁଡୁମ ଖାଇବ କେମିତି? ଏଣେ ବଗ ଆରାମରେ ତା ଲମ୍ବା ମୁନିଆ ଥଣ୍ଟ ପୂରେଇ ସବୁ ଖାଇ ଚାଲିଲା। କୋକିଶିଆଳ କିଛି ଖାଇ ପାରିଲା ନାହିଁ। ଖାଇ ନ ପାରି ମନେ ମନେ ଲଜ୍ଜିତ ହେଲା। ସେ ନିଜର ଭୁଲ ବୁଝିପାରି ମନ ଦୁଃଖରେ ଘରକୁ ଫେରିଲା। ଅଭ୍ୟାସ ପିଲାମାନଙ୍କ ପାଇଁ କିଛି ମୌଖିକ ପ୍ରଶ୍ନ। ପ୍ରଥମେ କିଏ ଭୋଜିର ଆୟୋଜନ କରିଥିଲା? କୋକିଶିଆଳ ଭୋଜିର ଆୟୋଜନ କରିଥିଲା।
ବଗ କିପରି ଘରକୁ ଫେରିଲା? ଖାଇ ନ ପାରି ମନ ଦୁଃଖରେ ଘରକୁ ଫେରିଲା। ସାବାସ୍। ବଗ କେମିତିକା ପାତ୍ରରେ ଖାଇବା ଜିନିଷ ରଖିଥିଲା? ଚକଟା ଥାଳି। ବଗ କେମିତିକା ପାତ୍ରରେ ଖାଇବା ଜିନିଷ ରଖିଥିଲା? ସୁରେଇରେ। ବଗ ରଖିଥିଲା ସୁରେଇରେ। କୋକିଶିଆଳି କେମିତିଆ ପାତ୍ରରେ ଖାଇବାକୁ ସୁବିଧା? ଚଟକା ଥାଳି। କୋକିଶିଆଳକୁ କେମିତିକା ପାତ୍ରରେ ଖାଇବାକୁ ସୁବିଧା ହୁଏ? ମାନେ ଚଟକା ଦେହରେ ଚାଟି ଚାଟିକି ଖାଇବା ପାଇଁ ସୁବିଧା ହୁଏ। ବୁଝିପାରିଲୁ? ବଗ ଗହିରିଆ ପାତ୍ରରେ କାହିଁକି ଖାଇପାରେ? କାହିଁକି ଖାଇପାରେ? କାହିଁକି ଖାଇପାରେ? ତା ଥଣ୍ଟ ନିଆଁ ବୋଲି ଗହିରିଆ ପାତ୍ରରେ ଖାଇପାରେ।